ଗୋଟିଏ ଝିଅ ଆଉ ଗୋଟେ ପୁଅ ଦୁହେଁ ସାଙ୍ଗ ଥିଲେ। ପୁଅଟି ସବୁବେଳେ ସେ ଝିଅକୁ ମେସେଜ୍ କରୁଥିଲା। ପୁଅଟି ସେ ଝିଅକୁ ନିଜର ବେଷ୍ଟ ଫ୍ରେଣ୍ଡ ଭାବୁଥିଲା, କିନ୍ତୁ ସେ ଝିଅଟି ନା ପୁଅଟିକୁ ନିଜର କେବଳ ଫ୍ରେଣ୍ଡ ଭାବୁଥିଲା। ପୁଅଟି ଝିଅଟିର ମେସେଜ୍, କଲ୍ ଆଉ ତା କଥାକୁ ଯେତେ ଗୁରୁତ୍ୱ ଦେଉଥିଲା, ଝିଅଟିର ସେ ପୁଅ ପ୍ରତି ସେତେ ଗୁରୁତ୍ୱ ନଥିଲା। ଦିନେ ରାତିରେ ସେ ପୁଅଟି ସେ ଝିଅଟିକୁ ଗୋଟେ ମେସେଜ୍ ପଠେଇଲା। ଝିଅଟି ଦେଖିଲା କି ସେଇ ପୁଅଟି ମେସେଜ୍ କରିଛି। ସେ ଆଉ ମେସେଜ୍ ନ ପଢ଼ି ସେହିପରି ଶୋଇପଡ଼ିଲା। ତା ପରଦିନ ଝିଅଟି ସେଇ ପୁଅଟିକୁ କଲ୍ କଲା। ପୁଅଟିର ମା ଫୋନ୍ ରିସିଭ୍ କଲେ। ଝିଅଟି ତାଙ୍କ ପୁଅକୁ ଫୋନ୍ ଦେବା ପାଇଁ କହିଲେ, କିନ୍ତୁ ମା ଜଣକ ଭୋ ଭୋ ହୋଇ କାନ୍ଦିଲେ ଆଉ କାନ୍ଦି କାନ୍ଦି କହିଲେ, "କାଲି ରାତିରେ ମୋ ପୁଅର ଆକ୍ସିଡେଣ୍ଟ ହେଇଗଲା ଆଉ ସେଇ ଆକ୍ସିଡେଣ୍ଟ ସ୍ଥାନରେ ତା ଜୀବନ ବି ଚାଲିଗଲା। ସେ ଏବେ ଆଉ ଏ ଦୁନିଆରେ ନାହିଁ।" ମା ଜଣକ ଏପରି କହି ଭୋ ଭୋ ହୋଇ କାନ୍ଦିବା ଲାଗିଲେ। ମାଙ୍କର କଥା ଶୁଣି ଝିଅଟିର ମନେ ପଡ଼ିଗଲା ପୂର୍ବ ରାତିର ପୁଅଟି ପଠେଇଥିବା ମେସେଜର କଥା। ସାଙ୍ଗେ ସାଙ୍ଗେ ଝିଅଟି କଲ୍ କାଟିଦେଲା ଆଉ କାଲି ରାତିରେ ସେଇ ପୁଅଟି ପଠେଇଥିବା ମେସେଜଟିକୁ ଦେଖିଲା। ସେଇ ମେସେଜରେ ଲେଖା ଥିଲା, "ହେ ବନ୍ଧୁ, ତୁମ ଘର ପାଖରେ ମୋର ଆକ୍ସିଡେଣ୍ଟ ହେଇଯାଇଛି। ପ୍ଲିଜ୍ ତୁମେ ଟିକିଏ ତୁମ ଘର ବାହାରକୁ ଆସ। Please help me, I really need you." ଏହି ମେସେଜ ପଢ଼ି ସାରିବା ପରେ ଝିଅଟି କାନ୍ଦିବାରେ ଲାଗିଲା ଆଉ ଅନୁଭବ କରୁଥିଲା ପୁଅଟି ତାକୁ କେତେ ଭରସା କରିଥିଲା ଆଉ କେତେ ଯେ ତାକୁ ଗୁରୁତ୍ୱ ଦେଉଥିଲା। ଝିଅଟି ପାଖରେ କାନ୍ଦିବା ଛଡ଼ା ଆଉ କରିବା ପାଇଁ କିଛି ବି ନଥିଲା, କାରଣ ସେତେବେଳକୁ ବହୁତ ଲେଟ୍ ହେଇସାରିଥିଲା। ମନେ ରଖ ବନ୍ଧୁ, କେବେ ବି ଯଦି କାହାର କଲ୍ କି ମେସେଜ୍ ଆସେ ତ ସେଇ ସମୟରେ ରିସିଭ୍ କରନ୍ତୁ, କାରଣ ଆପଣଙ୍କର ସେଇ କିଛି ମୁହୂର୍ତ୍ତ କାହାକୁ ଜୀବନ ବି ଦେଇପାରେ।